ବନ୍ଧୁକଣ ଘରର ନାରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ଏହି କିଛି ନିୟମ ଭଙ୍ଗ କଲେ ଘରକୁ ରୋଗ, ଦୁଃଖ ବା ଦରିଦ୍ରତା ମାଡ଼ି ଆସିଥାଏ। ଏହିସବୁ ଭୁଲ କାର୍ଯ୍ୟ କ'ଣ ହୋଇଥାଏ ଜାଣି ରଖନ୍ତୁ, ନଚେତ୍ ଆପଣଙ୍କର ଅଜାଣତରେ ଘରକୁ ଅଭାବ ଅନଟନ ମାଡ଼ି ଆସିପାରେ। ଗାଧୋଇ ସାରିବା ପରେ ଏହିସବୁ ଭୁଲ କାମ ଜମା ବି କରନ୍ତୁ ନାହିଁ, ନଚେତ୍ ଘରକୁ ଦରିଦ୍ରତା ମାଡ଼ି ଆସିପାରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପୁରାଣ ଶାସ୍ତ୍ର ଅନୁସାରେ ଗାଧୋଇ ସାରିବା ପରେ ଧର୍ମ କାର୍ଯ୍ୟ କରିବା ବିଧେୟ ହୋଇଥାଏ। ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଯଦି ଶାରୀରିକ ସମ୍ପର୍କ ସ୍ଥାପନ କରନ୍ତି ତେବେ ମାତା ଲକ୍ଷ୍ମୀ ସମେତ ଶନିଦେବ ମଧ୍ୟ କୋପ ହୋଇଥାନ୍ତି ଏବଂ ତାଙ୍କର କୋପ ଦୃଷ୍ଟିର ପରିବାରରେ ଅଚାନକ ଦୁଃଖ ଦୁର୍ଦ୍ଦଶା ମାଡ଼ି ଆସିଥାଏ। କୁବେର ପ୍ରାୟ ଧନୀ ହୋଇଥିଲେ ମଧ୍ୟ ଧନର ଅଭାବ ଦେଖାଦେଇଥାଏ, କାଙ୍ଗାଳ ପ୍ରାୟ ହୋଇଯାଇଥାନ୍ତି। ତେଣୁ ଗାଧୋଇ ସାରିବା ପରେ ପରେ ଶାରୀରିକ ସମ୍ପର୍କ ରଖିବା ମହାପାପ ହୋଇଥାଏ। ଠିକ୍ ସେହିପରି ଗାଧୋଇ ସାରିବା ପରେ ଶରୀରରେ ତେଲ ଲଗାଇବା ଅପବିତ୍ର କାର୍ଯ୍ୟ ହୋଇଥାଏ, ଏଣୁ ଗାଧୋଇ ସାରିବା ପରେ ତେଲ ଲଗାଇଲେ ଘରକୁ ମଧ୍ୟ ଦରିଦ୍ରତା ମାଡ଼ି ଆସିଥାଏ, ଧନର ଘୋର ଅଭାବ ଦେଖାଦେଇଥାଏ, ହସଖୁସିର ଘର ଦୁଃଖପୂର୍ଣ୍ଣ ହୋଇଥାଏ। ଏଣୁ ଗାଧୋଇ ସାରିବା ପରେ ପୁରୁଷ ହୁଅନ୍ତୁ ଅବା ନାରୀ ହୁଅନ୍ତୁ, ଶରୀରରେ ତେଲ ଲଗାଇବା ନିଷେଧ ହୋଇଥାଏ। ଠିକ୍ ସେହିପରି ଗାଧୋଇ ସାରିବା ପରେ ଓଦା ବସ୍ତ୍ର ପିନ୍ଧି ଘରର କୌଣସି ବି କାର୍ଯ୍ୟ କରିବା ଶାସ୍ତ୍ରମତରେ ଅନୁଚିତ ହୋଇଥାଏ। ତେଣୁ ଗାଧୋଇ ସାରିବା ପରେ ଓଦା ବସ୍ତ୍ର ପିନ୍ଧି ଦେବକାର୍ଯ୍ୟ, ରୋଷେଇ କାର୍ଯ୍ୟ, ଗୃହର ଅନ୍ୟାନ୍ୟ କାର୍ଯ୍ୟ କରିବା ନିଷେଧ ହୋଇଥାଏ। ଅମାନ୍ୟ ହୋଇ ଏହି କାର୍ଯ୍ୟ ନାରୀ ବା ପୁରୁଷ ଯିଏ କେହି ବି କରେ ଘରେ ରୋଗ ବୃଦ୍ଧି ହୋଇଥାଏ ଏବଂ ତାହା ସହିତ ଧନର ମଧ୍ୟ ଘୋର ଅଭାବ ଦେଖାଦେଇଥାଏ। ଅନେକ କାର୍ଯ୍ୟରେ ବାଧା ମଧ୍ୟ ଉତ୍ପନ୍ନ ହୋଇଥାଏ, ଏଣୁ ଉନ୍ନତିରେ ବାଧା ଆସିଥାଏ। ଏଣୁ ଓଦା ବସ୍ତ୍ର ପିନ୍ଧି ଘରର କୌଣସି ବି କାର୍ଯ୍ୟ କରିବା ନିଷେଧ ହୋଇଥାଏ। ଠିକ୍ ସେହିପରି ଗାଧୋଇ ସାରିବା ପରେ ନାରୀ କିମ୍ବା ପୁରୁଷ ହୁଅନ୍ତୁ, କ୍ଷୀର ହେବା, ଯେପରିକି ଚୁଟି କାଟିବା, ଦାଢ଼ି କାଟିବା, ନଖ କାଟିବା ଇତ୍ୟାଦି ଦୋଷଯୁକ୍ତ ହୋଇଥାଏ, ଏଣୁ ଗାଧୋଇ ସାରିବା ପରେ ଚୁଟି ନଖ କାଟିବା ଦ୍ୱାରା ଘରକୁ ଦରିଦ୍ରତା ମାଡ଼ି ଆସିଥାଏ, ଧନର ଘୋର ଅଭାବ ଦେଖାଦେଇଥାଏ, ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି, ଘରକୁ ନକାରାତ୍ମକ ଶକ୍ତିର ଉର୍ଜା ପ୍ରବେଶ କରିଥାଏ। ତେଣୁ ଗାଧୋଇ ସାରିବା ପରେ ଚୁଟି ଏବଂ ନଖ କାଟିବା ଅଶୁଭ ହୋଇଥାଏ। ଠିକ୍ ସେହିପରି ଘରର ମହିଳାମାନେ ଗାଧୋଇ ସାରି ମୁଣ୍ଡର କେଶକୁ ଓଦା ଏବଂ ଫୁଙ୍ଗୁଳା କରି କୌଣସି ବି କାର୍ଯ୍ୟ କରିବା ଶାସ୍ତ୍ର ବିରୋଧୀ ହୋଇଥାଏ, ଏଣୁ ମୁଣ୍ଡକୁ ଭଲ ଭାବରେ ପୋଛି ଶୁଖାଇ କେଶକୁ ବାନ୍ଧି ମଥାରେ ସିନ୍ଦୁର ଲଗାଇ ଘରର ସମସ୍ତ କାର୍ଯ୍ୟ ବା ଦେବକାର୍ଯ୍ୟ କରିବା ବିଧେୟ ହୋଇଥାଏ। ଏହାର ବିପରୀତ ହେଲେ ଘରର ଇଷ୍ଟ ଦେବାଦେବୀ ପଳାୟନ କରିଥାନ୍ତି, ଯାହାଫଳରେ କି ଅଭାବ ଅନଟନ ଘରକୁ ମାଡ଼ି ଆସିଥାଏ, ସ୍ୱାମୀର ଉନ୍ନତିରେ ବାଧା ଆସିଥାଏ, ସଦାସର୍ବଦା ଦୁଃଖ କଷ୍ଟରେ ସମୟ କଟିଥାଏ। ତେଣୁ ଏହିସବୁ ନିୟମକୁ ପାଳନ କରିବା ଦ୍ୱାରା ଘରେ ସୁଖଶାନ୍ତି ବଜାୟ ରହିଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।